ରାୟଗଡ଼ରେ ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୟନ୍ତୀ ପାଳିତ ନମସ୍କାର ଜି ଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ ଖବରଟିକୁ ଶେଷ ଯାଏଁ ଦେଖନ୍ତୁ ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ ପନ୍ଦର ସେପ୍ଟେମ୍ବର ଦୁଇହଜାର ଚବିଶ ତାରିଖ ଦିନ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ଅତି ଭଳି ଜଗନ୍ନାଥ ଦାସଙ୍କ ଜୟନ୍ତୀ ଉତ୍ସବ ମହାସମାରୋହରେ ଜେକେପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି আয়োজিত উৎসবের মুখ্য অতিথিভাবে ওষা সাথে একাডেমি সদস্য তথা আমি সাহিত্য পত্রিকার সম্পাদক শ্রী সুশা কুমার নায়ক যোগদা বেড়ে মুখ্য বক্তাভাবে কোরাপুটস্থিত ওন্দ্রীয় বিশ্ববিদ্যালয় ওড়িয়া ভাষা বিভাগীয় মুখ্য ডক্টর রুদ্রাণী মহানী যোগদই ওড়িয়া ভাগবত উপরে আলোচনা করে পরার গঠন ভাগবতর প্রাসঙ্গিকতা ବୁଝାଇଥିଲେ ସମ୍ମାନୀୟ ଅତିଥି ଭାବେ ଜେକେ କାଗଜ କଳର ମହାପ୍ରବନ୍ଧକ ଶ୍ରୀ ଗୌରୀଶଙ୍କର ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅନ୍ୟତମ ସମ୍ମାନୀୟ ଅତିଥି ଭାବେ ଜେକେ କାଗଜ କଳର ସାମାଜିକ ଦାୟିତ୍ୱବୋଧ ବିଭାଗର ଉପପ୍ରବନ୍ଧକ ଶ୍ରୀ ହରିହର ଖମାରୀ ଯୋଗ ଦେଇଥିଲେ ଶିକ୍ଷକ ଶ୍ରୀ ନୀଳାଞ୍ଚଳ ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଏହି ଅବସରରେ ମଞ୍ଚାସୀନ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଓ ଉପଢକନ ଦେଇ ସମ୍ବର୍ଦ୍ଧନା କରାଯିବା ସହ ବିଶିଷ୍ଟ ଅନୁବାଦକ ତଥା ନବରଙ୍ଙପୁର ଜିଲ୍ଲା ସହକାରୀ ଜିଲ୍ଲାପାଳ ଶ୍ରୀ ଆଶୁତୋଷ ପାତ୍ର ଓ ଜିଲ୍ଲା ସଂଯୋଜକ ସାହିତ୍ୟିକ ଶ୍ରୀ ନୀଳମ୍ବର ମିଶ୍ରଙ୍କୁ ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାୟଗଡ଼ା ଜିଲ୍ଲା ଶାଖା ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା ସାହିତ୍ୟ ପରିଷଦର ଜିଲ୍ଲା ସମ୍ପାଦକ ଶ୍ରୀ ଡକ୍ଟର ସୂର୍ଯ୍ୟନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଚ୍ୟାନେଲରେ ଦେଖାଦେଉଥିବା ଜୈନ ବଟମ୍ ଦବାଇ ସକ୍ଷମ ପ୍ରକାର ଆର୍ଥିକ ସହଯୋଗ ଦେଇ ଚ୍ୟାନେଲରେ ସଦସ୍ୟ ହୁଅନ୍ତୁ ଖବରଟିକୁ ସେଚା ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ପୁଣି ଦେଖାହେବ ଅନ୍ୟ ଏକ ଖବରରେ ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି ନମସ୍କାର